ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ। ତ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜିର ପ୍ରଥମ ଖବର ହେଉଛି, ରାଜ୍ୟରେ ଫାଇଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ରୋଗ ନିରାକରଣ ପାଇଁ ଆଇଭରମେକ୍ଟିନ୍ ଟାବଲେଟ୍ ଦିଆଯିବ। ଆସନ୍ତା ଅଗଷ୍ଟ 10 ତାରିଖରୁ ରାଜ୍ୟରେ ଔଷଧ ବଣ୍ଟାଯିବାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 19 ତାରିଖ ଯାଏଁ ଔଷଧ ବଣ୍ଟାଯିବ। 11ଟି ଜିଲ୍ଲାରେ 1 କୋଟି 81 ଲକ୍ଷ ଲୋକଙ୍କୁ ଏହା ବାଣ୍ଟିବାର ଲକ୍ଷ୍ୟ ରଖାଯାଇଛି। ଏହି ଟାବଲେଟ୍ କୃମି ରୋଗ ପାଇଁ ଦିଆଯାଇଥାଏ। ପୂର୍ବରୁ ଫାଇଲେରିଆ ପାଇଁ ଆଲବେଣ୍ଡାଜଲ ଓ ଡିଇସି ଟାବଲେଟ୍ ଦିଆଯାଉଥିବା ବେଳେ ଏବେ ତା ସହିତ ସାଇବରମେକ୍ଟିନ୍ ଟାବଲେଟ୍ ମଧ୍ୟ ଦିଆଯିବ। ରାଜ୍ୟର ନଅଟି ଜିଲ୍ଲା ଫାଇଲେରିଆ ମୁକ୍ତ ଘୋଷଣା ହୋଇସାରିଛି। ଏହି ଟାବଲେଟ୍ ଗର୍ଭବତୀ ମହିଳା, 2 ବର୍ଷର କମ୍ ବୟସର ଶିଶୁ, ସପ୍ତାହ ମଧ୍ୟରେ ଡେଲିଭରି ହୋଇଥିବା ଶିଶୁର ମା ଓ ଅତ୍ୟନ୍ତ ଅସୁସ୍ଥ ଥିବା ଲୋକଙ୍କୁ ଦିଆଯିବ ନାହିଁ। ଏହା 10 ଦିନ ଭିତରେ ସମସ୍ତଙ୍କୁ ଔଷଧ ସେବନ କରାଇବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନ ଓଡ଼ିଶା ଗସ୍ତରେ କାଲି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତି ବିମାନ ବନ୍ଦରରୁ ସିଧାସଳଖ ରାଜଭବନକୁ ଯାଇଛନ୍ତି। ଏୟାରପୋର୍ଟରୁ ବାହାରିବା ବେଳେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ଲୋକଙ୍କ ସହିତ ମିଶିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି ସୁଯୋଗ ଆଣିଛନ୍ତି ରାଜ୍ୟ ସରକାର। ଫ୍ରେସର ଏବଂ ଅଭିଜ୍ଞ ଇଚ୍ଛୁକ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ଜୁଲାଇ 1ରୁ ଅଗଷ୍ଟ 7, 2023 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ରହିବ। ଏଥିରେ ଟୋଟାଲ 723ଟି ପଦବୀ ରହିଛି। ଏଥିରେ ଅଙ୍ଗନବାଡ଼ି ଟିଚର, ଏଡବ୍ଲ୍ୟୁଡବ୍ଲ୍ୟୁ, ଏଡବ୍ଲ୍ୟୁଏଚ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍, ଦଶମ ଏବଂ ପ୍ଲସ୍ ଟୁ ପାସ୍ କରିଥିବା ଆବଶ୍ୟକ ଏବଂ ବୟସ 18ରୁ 45 ବର୍ଷ ହୋଇଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀଙ୍କୁ ଅନଲାଇନ୍ ମାଧ୍ୟମରେ wcdodisha.gov.inରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍ ସେବା। ଏଥର ସରପଞ୍ଚ ସିଧାସଳଖ କଥା ହେବେ ମନ୍ତ୍ରୀ ଓ ସଚିବଙ୍କ ସହିତ। ଏଥର ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକସେବା ଭବନ ସିଧାସଳଖ ଆଲୋଚନା କରାଯିବ। ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ଯୋଗାଇ ଦେବେ ସରକାର। ରାଜ୍ୟର ମୁଖ୍ୟାଳୟରୁ ହେବ ଭିଡିଓ କନଫରେନ୍ସିଂ। ପରବର୍ତ୍ତୀ ଅପଡେଟ୍ ରହିଛି, ଏଥର ଦ୍ୱିତୀୟ ବିବାହ କରିବା ହେବନି ସହଜ। ପୁରୁଷ ବା ମହିଳା ପ୍ରଥମ ବିବାହ ପରେ ପତି କିମ୍ବା ପତ୍ନୀ ଥାଇ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ ଭୋଗିବେ ଆଇନ ଅନୁଯାୟୀ ଦଣ୍ଡ। ଏକାଧିକ ବିବାହକୁ ରୋକିବାକୁ ଏହି ନୂଆ ନିୟମ ଆସିବ। ଆଧାର କାର୍ଡ ସହ ସଂଯୋଗ ହେବାକୁ ଯାଉଛି ବିବାହ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଏହା ପ୍ରତ୍ୟେକ ବିବାହିତ ବ୍ୟକ୍ତିଙ୍କ ପାଇଁ ହେବ ଏକମାତ୍ର ପ୍ରମାଣପତ୍ର ଏବଂ ଯେକୌଣସି ସ୍ଥାନରେ ଆଧାର ନମ୍ବରରେ ମିଳିପାରିବ ବିବାହ କରିଥିବା ତଥ୍ୟ। ଏହି ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ମହିଳା ଆୟୋଗ। ପରବର୍ତ୍ତୀ ଅପଡେଟ୍ ରହିଛି, ଋଣ ପରିଚାଳନାରେ ଓଡ଼ିଶା ଏବେ ଏକ ନମ୍ବର। ସବୁ ରାଜ୍ୟରେ ଋଣ ଭାର ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ହ୍ରାସ ପାଉଛି। କେଉଁ ରାଜ୍ୟରେ ଦୁଇଗୁଣା ବଢ଼ିଯାଇଛି ତ ଆଉ କେଉଁ ରାଜ୍ୟରେ 94% ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଗତ 4 ବର୍ଷ ଭିତରେ ଦେଶରେ ପ୍ରମୁଖ ରାଜ୍ୟରେ ଋଣ ବୋଝ ବଢ଼ିବାରେ ଲାଗିଛି, କିନ୍ତୁ ଓଡ଼ିଶା ଏହାର ଓଲଟା କମ୍ ହେବାରେ ଲାଗିଛି ଲଗାତାର 3 ବର୍ଷ ଧରି। କୋଭିଡ ମହାମାରୀ ସତ୍ତ୍ୱେ ଋଣ ବୋଝ ଖୁବ୍ କମ୍ ମାତ୍ରାରେ ବଢ଼ିଛି। ଲୋକସଭାରେ ଦେଶର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ତଥ୍ୟ ଉପସ୍ଥାପନା କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ନମସ୍କାର, ଜୟ ହିନ୍ଦ।